ଦିନ ଦ୍ୱିପହରେ ବ୍ୟବସାୟୀଙ୍କ ଠାରୁ 1,60,000 ଟଙ୍କା ଲୁଟ୍ ଘଟଣା ଘଟିଛି ଅନୁଗୁଳ ଅମଲାପଡ଼ା ଅଞ୍ଚଳରେ। ଆଜି 11:30ରେ ଅମଲାପଡ଼ା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ରାଜକିଶୋରପଡ଼ାର ଯୋଗେନ୍ଦ୍ର ବେହେରା ନାମକ ଜଣେ ବ୍ୟବସାୟୀ ଟଙ୍କା ଉଠାଇ ବାଇକ୍ରେ ଫେରୁଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଲୁଟି ନେଇଛନ୍ତି। ପରେ ବ୍ୟବସାୟୀ ଜଣକ ଏ ନେଇ ଅନୁଗୁଳ ଥାନାରେ ଅଭିଯୋଗ କରିବା ପରେ ପୁଲିସ୍ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। Thank you.